नमस्कार बारबटी धौल एक्सप्रेस को स्वागत कुछिमडलीमा प्रथम नजर पकेबा हेडलाइंस उपरे राजधानी भुवनेश्वर कंगारुकोट दुई नाबालकों सर्प साधारण में आंठेवा सहित करे उठबस 5000 टंका जरिमाना सहित दंड देखा अभियोग सालिया साईर तीन महिला गिरफ विधानसभा पूर्व थरर स्क्रिप्ट दोहरले मंत्री राज्यर विभिन्न जिले में विज्ञान केन्द्र खोलने देखाइले दिवास्वप्न सेपटे घोषणार कार्यकारिता पर उठला प्रश्न किछि दिनर व्यवधान पर कटक रे पुणी नकली फैक्ट्री चढ़ाऊ शिखरपुर अंचल दुईट पाउरुटी फैक्ट्री रेड विपुल परिमाण अपमिश्रित खाद्य सामग्री जबत बिना ट्रेड लाइसेंस और फुड सेफ्टी में चली फैक्ट्री फेल मारला वर्चुआल ट्यूटोरियल पदारे पड़ा उत्कल विश्वविद्यालय इनिशिएटिव प्रोग्राम वेबसाइट रे अपलोड हो पारनी सेमिस्टर टॉपिक सेपटे पढ़ा पिला मिलूनी टैबलेट शारदीय दुर्गा पूजा पर जोरदार प्रस्तुति कटक रे जोरसोर चली मूर्तिकाम सेपटे तुहा को तुहा वर्षा साजिश बाधक ठीक समय मूर्तिकाम सारे चली प्रयास सोशल मीडिया को व्यवहार कर रोजगार पंथा रोजगार होउछि हजार हजार टंका प्रमाण करी देखाइले भुवनेश्वर सिली प्रभा परिडा निज कौशल माध्यम रे मासक रोजगार करछंती 40000 टंका कलिंग स्टेडियम रे जूनियर विश्वकप ओडिसा रे हेबो कलिंग रे जूनियर विश्वकप ओडिसा रे हेबो जूनियर पुरुष विश्वकप हॉकी कलिंग स्टेडियम रे खेला जीवो टूर्नामेंट नवंबर 24 रो डिसेंबर 5 जाय हेबो प्रतियोगिता दुई मास मथेरे समस्त आयोजन करिबो ओडिसा लोकसेवा भवन ने स्वतंत्र कार्यक्रम रे घोषणा कले मुख्यमंत्री नवीन पटनायक कार्यक्रम रे एफआईएच सभापति हॉकी इंडिया सीईओ भी उपस्थित रहिथिले संपर्क अधिक सूचना पाई रही प्रतिनिधि सुशांत साहू सुशांत पुणी थे सुजोग ओडिशा को आयोजन करने विश्वकप एवं जूनियर पुरुष हॉकी रो तेणु निहाती भाव में आउ थे पुणी से हॉकी क्रेज देखा मिलो पाखापाखी जदि आम देखा नवेम्बर जेहेतु आयोजन रोबा मैच अनुषित होगा विश्वकप आयोजन करेणु हाथ में भी बहुत कम समय रही सुशांत तेणु आज कह गए गोटे प्रकार आनुष्ठानिक घोषणा पर प्रस्तुति आरंभ हो कि निश्चित भाव नीलिमा आपड़ जदि देखिए पूर्व 2018 जो रही पुरुष विश्वकप हॉकी सेटा ओडिशा आयोजन करेंगे सफलतार सहित आयोजन कर देखिए पूर्व आगामी जो हॉकी विश्वकप होशार भुवनेश्वर और राउरकेलें खेल एक प्रकार घोषणा हो सारी आउ गोटे कथा कही रखी जोटा कि जूनियर हॉकी विश्वकप जोटा आपड़ जो सूचना दौले नवंबर 24 रु डिसेंबर 5 पर्यंत हम सेटा आसाम रे हेबार थिला मात्र आसाम रे जो भाई भाव कोविड रो संख्या दिनक दिन बढ़िवार लगी दृष्टि रखी आसाम सरकार यह मना कर देते एवं आयोजन करिवारु ओहरी जाइथिले तबे आसाम सरकार यह आयोजन करिवारु ओहरी जिबा परे ओडिसा सरकार यह माने पूर्ण थरे आयोजन करिया आग्रह प्रकाश करथिले एवं जहां फल जोटा कि आज घोषणा कर पूर्ण थरे जूनियर विश्वकप हॉकी ओडिसा रे आयोजित हबो अन्य पक्षे आपण देखिबे आपण न्यूजीलैंड कथा कहिबा ऑस्ट्रेलिया कथा कहिबा ए दुईटी जो माने कि हॉकी रो बड एवं भल प्रदर्शन करने टूर्नामेंट रु कोविड कारण ओहरी जाते भाव इंग्लैंड दल अंशग्रहण करा चिंतार एवं वर्तमान सुधा मानने कनफर्म करना इंग्लैंड खेला जो जूनियर हॉकी विश्वकप हम से अंशग्रहण करे कि नहीं अन्य पक्ष आप देखु ओडिशा रु 7 जन खेला जी कि रही जूनियर हॉकी कैंप रे जोटा कि आप जानते भारतीय हॉकी दल पक्ष जो कैंप चलू जूनियर खेला जो प्रशिक्षण शिविर चलू से 7 जन ओडिशा खेला प्रदर्शन कर
ଅଛନ୍ତି ତେଣୁ ଏ ଦୃଷ୍ଟିରୁ ରଖିବା ଦେଖିବାକୁ ଗଲେ ଯେହେତୁ ହୋମ୍ ଗ୍ରାଉଣ୍ଡରେ ମ୍ୟାଚ୍ ହେଉଛି ତେଣୁ ଓଡ଼ିଶାର ଯୋଉ ସାତ ଜଣ ଖେଳାଳି ରହିଛନ୍ତି ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ଟିମ୍ରେ ସାମିଲ କରାଯାଉଛି ସେଇଟା ଉପରେ ମଧ୍ୟ ନଜର ରହିବ। ତା ତ ଗୋଟେ ପ୍ରକାର କଥା ସୁଶାନ୍ତ ଦେଖନ୍ତୁ ଗୋଟେ ପଟେ ସେ ସ୍ପନ୍ସରସିପ୍ କଥା କୁହାଯାଉ କି ସଫଳତାର ସହିତ ମ୍ୟାଚ୍ର ଆୟୋଜନ କଥା ହଉ ଓଡ଼ିଶା ତାକୁ ପ୍ରମାଣିତ କରି ଦେଖାଇ ସାରିଛି କାରଣ ହକି ପ୍ରତି ଯୋଉ ଭଲ ପାଇବା ବା ହକିକୁ ଗୋଟେ ପ୍ରକାର ଯୋଉ ମାନେ ଯୋଉଭଳି ଭାବରେ ଲୋକଙ୍କର କ୍ରେଜ୍ କମି ଯାଇଥିଲା ତାକୁ ପୁଣି ଥରେ ବ୍ୟାକ୍ କରିବା ପ୍ଲାଟଫର୍ମକୁ ଆଣିବା ନିହାତି ଭାବରେ ଓଡ଼ିଶାର ଅବଦାନ ଅଧିକ ରହିଛି ଆକୁ କେହି ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ କଥା ଉଠୁଛି ଯେ କୋଭିଡ୍ ଟାଇମ୍ରେ ଯେଉଁଠି ଅନେକ ଦେଖିବା ରାଜ୍ୟ ଓହରି ଯାଉଛନ୍ତି ଆୟୋଜନରେ ସେଠି ଓଡ଼ିଶା ଏଇ ଦାୟିତ୍ୱ ନେଇଛି ତେଣୁ ଗୋଟେ କୋଭିଡ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି ସୁଶାନ୍ତ? ନିହାତି ଭାବେ ମହାମାରୀ କୋରୋନା ସମୟରେ ଗୋଟେ ବଡ଼ ଇଭେଣ୍ଟ ଆୟୋଜନ କରିବା ନିହାତି ଭାବେ ମାନେ କହିବାକୁ ଗଲେ କାଠିକର ପାଠ। ଆପଣ ଆଉ ଗୋଟେ କଥା ଯୋଉଟା କହିଲେ ହକିର କ୍ରେଜ୍, ଆପଣ ଦେଖିବେ ଯେତେବେଳେ ବି ଅଲମ୍ପିକରେ ଯୋଉଭଳି ଭାବେ ଆମ ପୁରୁଷ ହକି ଦଳ କଥା କହିବା ଏବଂ ଭାରତୀୟ ମହିଳା ହକି ଦଳ କଥା କହିବା ଯୋଉଭଳି ଭାବେ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି, ଧୀରେ ଧୀରେ ଆମେ କହିବା ଭାରତର ହକି ଯୋଉଟା କି ପୁରୁଣା ହକି ଥିଲା, ଯୋଉଟା କି 90ର ଏର୍ଲି ଫେଜ୍ରେ ଆମ ଭାରତୀୟ ହକି ଯୋଉଭଳି ଭାବେ ବିଶ୍ୱକୁ ଡୋମିନେଟ୍ କରୁଥିଲା ସେମିତି ପୁଣି ଆଉ ଥରେ ଭାରତୀୟ ହକି ଦଳ ସେଇଭଳି ଭାବେ ପୁରୁଣା ଫର୍ମକୁ ଫେରିଛି। ଅନ୍ୟପକ୍ଷରେ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପାଖରେ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ରହିବ ମହାମାରୀ କୋରୋନା ସମୟରେ କୋଭଳି ଭାବେ କେମିତି କ'ଣ ଏଇ ଖେଳଟିକୁ ଆୟୋଜନ କରିବେ। ତା ସହିତ ଆପଣ ଜାଣିଛନ୍ତି ଯଦି ଆଇପିଏଲ୍ କଥା ହଉଛି, ଆଇପିଏଲ୍ କଥା ହଉ କିମ୍ବା ଅନ୍ୟ କୌଣସି ରିସେଣ୍ଟଲି ଯୋଉଟା ହେଇଥିଲା ଅଲମ୍ପିକ ଇଭେଣ୍ଟ, ଯୋଉ ବାୟୋସିକର ବବୁଲ କରାଯାଏ ଖେଳାଳିମାନଙ୍କ ପାଇଁ, ସେଇଟା ହଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ସେଥିରେ ଯାହା ନିୟମ ଗୁଡିକ ରହିଛି ଖେଳାଳିମାନଙ୍କୁ ମାନିବା ପାଇଁ ବାଧ୍ୟ କରାଯାଇଥାଏ ଏବଂ କୌଣସି ଖେଳାଳି ଯଦି ଏହାକୁ ଉଲ୍ଲଙ୍ଘନ କରିଥାନ୍ତି ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। ଯେହେତୁ ବିଦେଶରୁ ଖେଳାଳିମାନେ ଆସିଛନ୍ତି ଏବଂ ଯାହାକି ମୁଁ ଟିକେ ପୂର୍ବରୁ ସୂଚନା ଦେଉଥିଲି ଇଂଲଣ୍ଡ ଟିମ୍ ଆସିବ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ଏକ ଅନିଶ୍ଚିତତା ମଧ୍ୟରେ ରହିଛି ଏବଂ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଏଇ ଯୋଉ ଜୁନିୟର ହକି ବିଶ୍ୱକପ୍ ଅଛି ଏଥିରୁ ସେମାନେ ଓହରି ଯାଇଛନ୍ତି, କେବଳ ଏଇ ମହାମାରୀ କୋରୋନା କଟକଣାକୁ ଦେଖି ସେମାନେ ଓହରି ଯାଇଛନ୍ତି। ସୁଶାନ୍ତ ମୋଟାମୋଟି ଯଦି ଆମେ ଦେଖିବାକୁ ଯିବା ଦେଖନ୍ତୁ ଆଜିର ଏଇ ଆନୁଷ୍ଠାନିକ ଘୋଷଣା କି ନଭେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ଖେଳାଯିବ ଜୁନିୟର ବିଶ୍ୱକପ୍ ହକି ପୁରୁଷର ଏବଂ ଅନ୍ୟପଟେ ଦେଖନ୍ତୁ ଫେବୃଆରୀରେ ମଧ୍ୟ କ୍ରିକେଟ ପୁଣି ଥରେ ବାରବାଟୀକୁ ୱାନ୍ ଡେ ମ୍ୟାଚ୍ ଫେରୁଛି, ମାନେ କହିବାକୁ ଗଲେ ଗୋଟେ ପ୍ରକାର ସ୍ପୋର୍ଟସ୍ ଏନ୍ଭାୟରମେଣ୍ଟ ପୁଣି ଥରେ ଓଡ଼ିଶାକୁ ଫେରିଛି ବୋଲି ଆମେ କହିପାରିବା କି? ଦେଖନ୍ତୁ ଆମର ରାଜ୍ୟର ରାଜଧାନୀ ଭୁବନେଶ୍ୱରକୁ ଆମେ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ କହୁ, ଆପଣ ଜାଣିଛନ୍ତି ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ କଥା କହିବା କିମ୍ବା 2018 ହକି ବିଶ୍ୱକପ୍ ଦେଖନ୍ତୁ ସବୁଗୁଡ଼ିକ ଓଡ଼ିଶା ଭଲ ଭାବେ ଆୟୋଜନ କରିଛି ଏବଂ ସଫଳତାର ସହିତ ଆୟୋଜନ କରାଯାଇଛି। ଆପଣ ଦେଖିବେ ଯୋଉଟା କି ଆପଣ ସୂଚନା ଦେଉଥିଲେ ଫେବୃଆରୀ ମାସରେ ଯୋଉଟା କି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଯୋଉ T20 ମ୍ୟାଚ୍ ହବ ଏବଂ ଯାହାକି ଓସିଏ ପକ୍ଷରୁ କିଛି ଦିନ ତଳେ ଘୋଷଣା କରାଯାଇଥିଲା ଏବଂ ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଓସିଏ ପକ୍ଷରୁ କୁହାଯାଇଛି ଯେ ଯଦି ସମ୍ଭବ ହବ ତେବେ 50% ଫ୍ୟାନ୍ଙ୍କୁ ମଧ୍ୟ ଏଇ ମ୍ୟାଚ୍ ଦେଖିବାକୁ ପଡ଼ିଆ ମଧ୍ୟକୁ ଆଲାଉ କରାଯିବ। ଯେହେତୁ ଏବେ କହିବାକୁ ଗଲେ ଯୋଉଭଳି ଭାବେ ବର୍ତ୍ତମାନ ଗୋଟେ ପରେ ଗୋଟେ ସଫଳତାର ସହିତ ଆମ ଓଡ଼ିଶାରେ ଯୋଉ ସ୍ପୋର୍ଟସର ପ୍ରୋଗ୍ରାମ ଗୁଡିକ ଆୟୋଜନ କରାଯାଉଛି, ସ୍ପୋର୍ଟସର ଟୁର୍ଣ୍ଣାମେଣ୍ଟ ଗୁଡିକ ଆୟୋଜନ କରାଯାଉଛି, ଯେହେତୁ ଏବେ ଗୋଟେ ପ୍ରକାର କହିବା ଆମର ବର୍ତ୍ତମାନ ଯୋଉ ସ୍ପୋର୍ଟସର ଏନ୍ଭାୟରମେଣ୍ଟ ଧୀରେ ଧୀରେ ବଢିବାକୁ ଲାଗିଲେ ତା ଭିତରେ ସମସ୍ତଙ୍କର ଅପେକ୍ଷା ନିଶ୍ଚିତ ଭାବରେ ଯୋଉମାନେ ଖେଳ ପ୍ରେମୀ ହୁଅନ୍ତୁ ବା ଯୋଉ ହକିର କ୍ରେଜ୍ ଯୋଉ ରାଜଧାନୀବାସୀଙ୍କ ଭିତରେ ଦେଖିବାକୁ ମିଳିଥିଲା କି ଯୋଉମାନେ ହକି ମଧ୍ୟ ଦେଖନ୍ତିନି କିନ୍ତୁ ସେମାନେ ହକିକୁ ଏବେ ଧୀରେ ଧୀରେ ଭଲ ପାଇବା ଲାଗିଛନ୍ତି, ପ୍ରତ୍ୟେକଟି ମ୍ୟାଚ୍ ଦେଖୁଛନ୍ତି, ତେଣୁ ପୁଣି ଥରେ ଯେହେତୁ ଆସୁଛି ହକି ବିଶ୍ୱକପ୍ର ଆୟୋଜନ ସୁଯୋଗ ମିଳିଛି ଓଡ଼ିଶାକୁ, ଆକୁ ସମସ୍ତେ ଆତୁରତା ସହିତ ଅପେକ୍ଷା କରିଛନ୍ତି କି ନଭେମ୍ବର ମାସ କେବେ ହେବ ଏବଂ ପୁଣି ଥରେ ହକି କ୍ରେଜ୍ ଦେଖିବାକୁ ମିଳିବ। ଧନ୍ୟବାଦ ସୁଶାନ୍ତ, ଦେଖିଲା ପ୍ରତିନିଧି ସୁଶାନ୍ତ ସାହୁ। Nations hockey ascended. Dilip Tirki ji, Chief Secretary Government of India, Shri Suresh Mohapatra ji, Secretary General Hockey. Sports persons, officials of Hockey India and Sports and Youth Services Department, media friends and people watching this ceremony live. Greetings. ଆସିବା ପରବର୍ତ୍ତୀ ଖବରକୁ। ବିଧାନସଭାରେ ପୂର୍ବଥରର ସ୍କ୍ରିପ୍ଟ ଦୋହରାଇଲେ ମନ୍ତ୍ରୀ, ରାଜ୍ୟର ସମସ୍ତ ଜିଲ୍ଲାରେ ବିଜ୍ଞାନ କେନ୍ଦ୍ର ଖୋଲିବାନି ଦେଖାଇଲେ ଦିବାସ୍ୱପ୍ନ, ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଘୋଷଣାର କାର୍ଯ୍ୟକାରିତା ନେଇ ଉଠିଲା ପ୍ରଶ୍ନବାଚୀ। ବିଧାନସଭାରେ ପୂର୍ବଥରର ସ୍କ୍ରିପ୍ଟ ଦୋହରାଇଲେ ମନ୍ତ୍ରୀ, ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ହୋଇନି, ପୁଣି ଥରେ ମନ୍ତ୍ରୀ ଦେଖାଇଲେ ଦିବାସ୍ୱପ୍ନ। ପୂର୍ବ ବର୍ଷ ଘୋଷଣା ମୁତାବକ ରାଜ୍ୟର ପୁରାତନ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉନ୍ନତିକରଣ ସହିତ ରାଜ୍ୟରେ ଆଉ କେତୋଟି ପ୍ଲାନେଟୋରିୟମ ନିର୍ମାଣ ହୋଇଥାନ୍ତା, ହେଲେ ପ୍ଲାନେଟୋରିୟମର ଭିତ୍ତିପ୍ରସ୍ତର ପଡ଼ିବା ତ ଦୂରର କଥା, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉନ୍ନତିକରଣ ଏଯାଏ ହୋଇନଥିବା ଦେଖିବାକୁ ମିଳିଛି।
ପରିସ୍ଥିତିରେ ବିଧାନସଭା ଅଧିବେଶନରେ ପୁଣି ଏକ ଘୋଷଣା କରାଯାଇଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ଆଗ୍ରହ ବୃଦ୍ଧି କରିବାକୁ ସବୁ ଜିଲ୍ଲାରେ ବିଜ୍ଞାନ କେନ୍ଦ୍ର ଖୋଲିବା ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଇଣ୍ଡିଆନ ଇନଷ୍ଟିଚ୍ୟୁଟ୍ ଅଫ ସାଇନ୍ସ ବାଙ୍ଗାଲୋର ଇସ୍କୋ ସହିତ ଗୋଟିଏ ଆମର ଆଇଆଇଏସ୍ସି ବାଙ୍ଗାଲୋର ସହିତ ଗୋଟିଏ ଚୁକ୍ତିନାମା ରାଜିନାମା ହୋଇଛି ଏହି ମାସ 24 ତାରିଖରେ। ବିଶେଷ କରି ବିଜ୍ଞାନକୁ ବିଜ୍ଞାନ ଶିକ୍ଷକମାନଙ୍କୁ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଦେବା ପାଇଁକା ଆଇଆଇଏସ୍ସି ବାଙ୍ଗାଲୋର ବର୍ତ୍ତମାନ ଏବେ ଖୁବ୍ ନିକଟରେ ଯେଉଁ 600 ବିଜ୍ଞାନ ଶିକ୍ଷକ ଦିଆହେବାର ଅଛି ପ୍ରସ୍ତାବ, ତା ଭିତରୁ ପ୍ରଥମ ଦଫାରେ ଯାଉଛନ୍ତି ଆଇଆଇଏସ୍ସି ବାଙ୍ଗାଲୋରକୁ। ତାହେଲେ ଶିକ୍ଷକମାନଙ୍କର ଯେଉଁ ସେ ଦିଗରେ ବୌଦ୍ଧିକ ବିକାଶ ଘଟିବ, ଛାତ୍ରମାନଙ୍କ ପାଇଁ ଆମେ ଏହି ଜିନିଷଟି ବ୍ୟବସ୍ଥା କରିଛୁ ଏବଂ ନିଶ୍ଚିତ ଭାବରେ ଯେଉଁ ପ୍ରସ୍ତାବ ମାନ୍ୟବର ସଦସ୍ୟ ରଖିଛନ୍ତି ଯେଉଁ ସାଇନ୍ସର ଯେଉଁ 5G ଇନଫର୍ମେସନ୍ ଏ ଯେଉଁ ଟ୍ରାନ୍ସମିଶନ୍ ହୁଏ ଆମେ ତାକୁ ଯୋଡ଼ିବା ପାଇଁ ନିଶ୍ଚୟ ଉଦ୍ୟମ କରିବୁ। ପଠାଣି ସାମନ୍ତ ପ୍ଲାନେଟୋରିୟମର ଡେପୁଟି ଡିରେକ୍ଟର ଶୁଭେନ୍ଦୁ ପଟ୍ଟନାୟକ ରାଜ୍ୟ ସରକାରଙ୍କ ଏହି ଘୋଷଣା ଛାତ୍ରଛାତ୍ରୀଙ୍କ ମନରେ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବ ବୋଲି କହିଛନ୍ତି। ବୁଦ୍ଧିଜୀବୀମାନେ ମଧ୍ୟ ସବୁ ଜିଲ୍ଲାରେ ବିଜ୍ଞାନ କେନ୍ଦ୍ର ଖୋଲିବା ଘୋଷଣାକୁ ସ୍ୱାଗତ କରିଥିବା ବେଳେ ଏହାର ବାସ୍ତବିକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏଇଟା ଗୋଟେ ଖୁସିର ଖବର ଯେ ରାଜ୍ୟ ସରକାର ବହୁତ ପଦକ୍ଷେପ ନେଉଛନ୍ତି ଅଧିକା କରିବା ପାଇଁ, ଆଉ ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହେବେ। ପଠାଣି ସାମନ୍ତ ପ୍ଲାନେଟୋରିୟମ ଯାହାକି 1990 ମସିହାରୁ ପ୍ରତିଷ୍ଠିତ ହୋଇଥିଲା, ବର୍ଷକୁ ହାରାହାରି 1.5 ଲକ୍ଷ ପାଖାପାଖି ଲୋକ ହିସାବରେ ବିଗତ 30 ବର୍ଷ ଧରି ଛାତ୍ରଛାତ୍ରୀମାନେ ଆସିଛନ୍ତି। କେବଳ ଯେ ଛାତ୍ରଛାତ୍ରୀମାନେ ଉପକୃତ ହେଉଛନ୍ତି ପ୍ଲାନେଟୋରିୟମ ଆସିକି, ତା ନୁହେଁ, ପ୍ଲାନେଟୋରିୟମ ପକ୍ଷରୁ ବର୍ଷ ସାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥାଏ। ତ ଏଇଟା ଗୋଟେ ଭଲ କଥା ଯେ ମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, କାରଣ ସେ 6 ଜିଲ୍ଲାରେ ଯେଉଁ ପିଲାମାନେ ଅଛନ୍ତି ସେମାନେ ବିଜ୍ଞାନ ଭିତ୍ତିକ ତାଙ୍କର ଶିକ୍ଷା ଗୋଟେ ଆହରଣ କରିପାରିବେ, ଗୋଟେ ପ୍ରାକ୍ଟିକାଲ ନଲେଜ୍ ଆସିବ। କିନ୍ତୁ ମନ୍ତ୍ରୀ ତାଙ୍କର ଯେଉଁ ପ୍ରତିଶ୍ରୁତି ରଖିଛନ୍ତି ବିଧାନସଭା ଭିତରେ, ହି ମଷ୍ଟ ୱାକ୍ ଦି ଟକ୍, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପାଳନ କରିବା ଆବଶ୍ୟକ। ବିଜ୍ଞାନ ପ୍ରତି ଛାତ୍ରଛାତ୍ରୀଙ୍କୁ ଆଗ୍ରହ ସୃଷ୍ଟି କରିବା ନାଁରେ ଭଣ୍ଡାଉ ନାହାନ୍ତି ତ ରାଜ୍ୟ ସରକାର। ସବୁ ଯୋଜନା ପରି ଏହି ଘୋଷଣା କେବଳ ଘୋଷଣାରେ ସୀମିତ ରହିଯିବନି ତ? ସବୁ ଯୋଜନା ପରି ରାଜ୍ୟ ସରକାରଙ୍କ ଏହି ଘୋଷଣା କେବଳ ଘୋଷଣାରେ ସୀମିତ ରହିଯିବନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଫେଲ୍ ମାରିଛି ଇନିସିଏଟିଭ୍ କାର୍ଯ୍ୟକ୍ରମ ଭର୍ଚୁଆଲ ଟ୍ୟୁଟୋରିଆଲ। ୱେବସାଇଟ୍ରେ ଅପଲୋଡ୍ ହୋଇପାରିନି ସବୁ ସେମିଷ୍ଟରର ବିଷୟ, ସେପଟେ ପଢ଼ିବା ପାଇଁ ପିଲାଙ୍କୁ ମିଳିପାରିନି ଟ୍ୟାବ୍ଲେଟ୍। ଦେଖିବା ଏ ରିପୋର୍ଟ। ଓଡ଼ିଶାର ଦୁର୍ଗମ ବା ଉପାନ୍ତ ଅଞ୍ଚଳର ପିଲାମାନଙ୍କୁ ସହଜରେ ଶିକ୍ଷାଦାନ ଓ ଶିକ୍ଷକ ଅଭାବକୁ ପୂରଣ କରିବା ପାଇଁ 2015-16 ଶିକ୍ଷାବର୍ଷରେ ଉତ୍କଳ ବିଶ୍ୱବିଦ୍ୟାଳୟ ନେଇଥିଲା ଇନିସିଏଟିଭ୍ କାର୍ଯ୍ୟକ୍ରମ। ଯେଉଁ ଯୋଜନା ପାଇଁ ମଞ୍ଜୁର ହୋଇଥିଲା 5 କୋଟି ଟଙ୍କା, ଅନେକ ଅତ୍ୟାଧୁନିକ ଟେକ୍ନିକ୍ ବ୍ୟବହାର କରାଯାଇ DDC କ୍ୟାମ୍ପସ୍ ପରିସରରେ ତିଆରି ହୋଇଛି ଷ୍ଟୁଡିଓ। ମାତ୍ର ଏ ପ୍ରକଳ୍ପ ଏବେ ବିଫଳ ହୋଇଛି। ସବୁ ସେମିଷ୍ଟରର ବିଷୟ ୱେବସାଇଟ୍ରେ ଅପଲୋଡ୍ କରିବା ବିଳମ୍ବ ହେବାର କଥା ସାମ୍ନାକୁ ଆସିଛି। ସେପଟେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଅନ୍ଲାଇନ୍ ମାଧ୍ୟମ ଭଲ, କିନ୍ତୁ ଟ୍ୟାବ୍ଲେଟ୍ କିଣି ପିଲାଙ୍କୁ ବାଣ୍ଟିବାରେ ଅନେକ ସମସ୍ୟା ସାଧାରଣତଃ ଉପୁଜେ। ସେଥିପାଇଁ କର୍ତ୍ତୃପକ୍ଷ ଟ୍ୟାବ୍ କିଣି ପିଲାମାନଙ୍କୁ ବାଣ୍ଟିବା ଏକ ଜଟିଳ ପ୍ରକ୍ରିୟା ବୋଲି ମତ ରଖିଛନ୍ତି ଶିକ୍ଷାବିତ୍ ବାସୁଦେବ ଛାଟୋଇ। ଏକରେ ତ ଟ୍ୟାବ୍ଲେଟ୍ କିଣିବାର ଅସୁବିଧା, ଦୁଇରେ ସେ ଟ୍ୟାବ୍ଲେଟ୍ ଦେହରେ କ'ଣ ପାଠ ଆମେ ଷ୍ଟୋର୍ କରିପାରିବା ସେଇଟା ବି ଆମେ ଜାଣିନି। ଗୋଟେ ପିଲାକୁ ନେଇକି ଆଖି ଆଗ ରଖିକିରି, ତେଣୁ ଗୋଟେ ପିଲାକୁ ଆଖି ଆଗ ରଖି ଆମେ କେବେ ଟ୍ୟାବ୍ଲେଟ୍ ତିଆରି କରିପାରିବାନି। ଆମେ ଯେଉଁଥିପାଇଁ କରିବାକୁ ଚାହୁଁଛେ ଯେ ରିମୋଟ୍ ଏରିଆରେ ଯେଉଁ ପିଲାମାନଙ୍କ ପାଖରେ ଶିକ୍ଷକ ପହଞ୍ଚି ପାରୁନାହାନ୍ତି ସେଠି ପାଠଟା ପହଞ୍ଚିବା ଦରକାର, ତେଣୁ ରିମୋଟ୍ ଏରିଆରେ ନେଟ୍ର ଆକ୍ସେସ୍ କେଉଁଠି ଅଛି। ଏ ଭର୍ଚୁଆଲ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାଙ୍କୁ ଅନ୍ଲାଇନ୍ ୱେବ୍ ପୋର୍ଟାଲ ମାଧ୍ୟମରେ ପାଠ ପଢ଼ାଯିବାର ଯୋଜନା ହୋଇଥିଲା। 5 କୋଟି ଟଙ୍କାରୁ ଅଧା ଟଙ୍କା ଖର୍ଚ୍ଚ ହୋଇଥିଲେ ହେଁ ଆହୁରି ଅଧିକ ଟଙ୍କା ପଡ଼ି ରହିଛି, ତେଣୁ ଏ ଟଙ୍କାକୁ ତୁରନ୍ତ ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ଦୃଷ୍ଟିରେ ଖର୍ଚ୍ଚ କରାଯିବା ଉଚିତ ବୋଲି ମତ ପ୍ରକାଶ ପାଇଛି। ଏଇ ଯେଉଁ ଆମର ଅନଲାଇନ୍ ଟିଚିଂ ହେଉଛି ତାର ଉପଯୋଗିତା ପାଇପାରିବେ, କିନ୍ତୁ ବହୁତ ଦୁଃଖର ବିଷୟ କେବଳ 2.5 କ୍ରୋର୍ କେବଳ ଖର୍ଚ୍ଚ ହେଇଛି, ଆଉ ସବୁ ଅନୁଦାନ ଯେମିତି ସେମିତି ପଡ଼ି ରହିଛି, ଆଉ ଯେଉଁ ଗରିବ ଛାତ୍ରଛାତ୍ରୀ ମାନେ ତାର ସୁବିଧା ପାଇପାରିନାହାନ୍ତି। ତେଣୁ ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ରହିଛନ୍ତି ଆଉ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ରହିଛନ୍ତି ସେମାନେ ଯାହା ସବୁ ଅନୁଦାନ ମିଳୁଛି ତାକୁ ଉପଯୋଗ କରନ୍ତୁ, ଛାତ୍ରଛାତ୍ରୀମାନଙ୍କୁ ସେହି ସୁବିଧା ଦିଅନ୍ତୁ। ତେବେ କେବେ ସମସ୍ୟାର ସମାଧାନ ହେବ ତା ଉପରେ ସମସ୍ତଙ୍କ ନଜର। ଉତ୍କଳ ବିଶ୍ୱବିଦ୍ୟାଳୟରେ ଫେଲ୍ ମାରିଛି ଭର୍ଚୁଆଲ ଟ୍ୟୁଟୋରିଆଲ। ଯୋଜନା ପାଇଁ ମିଳିଥିଲା 5 କୋଟି ଟଙ୍କା, ଉଦ୍ଦେଶ୍ୟ ଥିଲା
उपांत अंचल छात्र छात्री मानू टैबलेट मध्यम शिक्षादान कि 2020 मसीहा जानुरी मसरु बंद हो टैबलेट किणा तबे संपूर्ण योजना फेल मार अभोग आनी छात्र छात्री भुवनेश्वर वीडियो जर्नालीस्ट टुना मंडल स्वप्नांजलि महांती अर्गस न्यूज खबर जारी रहो समीक्षक ब्रेक स्वागत राजधानी रे कंगारू कोर्ट दुई नाबालकंकु सर्वसाधारण रे आंठेबा सहित उठबोस करबा अभियोग रे सालिया साहिरु तीन जण महिलांकु नायपली थाना पुलिस गिरफ करछि बिना दोषरे दंड देबा सहित 5000 टंका जरिमाना कटले तीन जण महिला एमने सालिया साहि अंचल रे बहु दिन हेबा आतंक मचाउथवा सूचना मिलछि से कौन पाई करी जदी कौन पाई नाही मो स्वामी नाही पाखरे मो पुओ नाही पाखरे आउ मो छोट छुआ मानको धरिके मो दुख कष्ट पड़े मो पिलानको पढ़ाई मु मनीष करके आखिरी मु मो दुख कष्ट मु चलुली से माने आसिकी मो पिला साथे झगड़ा करके आउ थरे फेर झगड़ा करके पनिशमेंट देकर हेले मध्य आउरी पैसा तंडेले संगठित करिसें जो से मारुति बिहार सालिया से बस्ती रे से माने तांकर निज हिसाब रे ई सब जिनस निजे करथिले जोटा की आईन विरुद्ध रे अछि ସେମାନେ ନିହାତି ଭାବରେ କୌଣସି ଯଦି କେହି ଯଦି କୌଣସି ଗଣ୍ଡଗୋଳ କରିଛନ୍ତି କିମ୍ବା କୌଣସି ଆଇନ ଉଲ୍ଲଂଘନ କରିଛନ୍ତି ସେମାନେ ଥାନାରେ ରିପୋର୍ଟ କରିଥାନ୍ତି ସେଟା ସେମାନେ ନକରି ନିଜେ ତାଙ୍କର କୋର୍ଟ ବନେଇ ସେଠି ତାଙ୍କର ଡିସିଜନ ସେ ଦେଇଥିଲେ ଯେଉଁଟାକି ବେଆଇନ ସେଇଥିପାଇଁ ତାଙ୍କୁ ଆରେଷ୍ଟ କରାଯାଇଛି बेस किछि दिनर व्यवधान परे कटकरे अपमिश्रित खाद्य सामग्री चढ़ाऊ आरंभ होई छि आजि कटक शिखरपुर अंचलर दुईटी पाउरिटी फैक्ट्री रे रेड करी विपुल परिमाणर खाद्य सामग्री को जबत करबा सहित फैक्ट्री को सील करा जाय छि बड़ कथा हला बिना कोनोसी कागजपत्र रे बेन भाबे चलीथिबा ए कंपनी गुडीकर उत्पाद अति निम्न मानर बोली सीएमसी रो प्राथमिक अनुसंधान रु जणा पड़ छि ना थिला ट्रेड लाइसेंस ना फूड सेफ्टी लाइसेंस जो परिवेश रे खाद्य सामग्री प्रस्तुत होता ता केवल अपरिष्कार नुहे बर अस्वास्थ्यकर कटक शिखरपुर अंचल में चली दुई दुईट पाउरुटी फैक्ट्री में सीएमसी स्वास्थ्य विभाग पक्ष रेड बेले एमती किसी दृश्य सामना को आसला कथा केवल से सरनी ए दुईट फैक्ट्री में विभिन्न प्रकार खाद्य सामग्री प्रस्तुत होता बेले सामग्री पैकेट कंपानी ना तो दूर कथा मानुफैक्चरिंग किंवा एक्सपायरी तारीख मध्य उल्लेख ना କ'ଣ ପାଇଁ ରେଡ଼ ହେଲା ତ ମୁଁ ଜାଣିନି ମୁଁ ମାଲ କୌଣସି ଜାଗାକୁ ଦେଇନଥିଲି ଲାଇସେନ୍ସ ଏବେ ମୋର ନୂଆ ଲାଇସେନ୍ସ ନୂଆ ଜି ଏସ୍ ଟି ସବୁ ମୁଁ ଏବେ ନୂଆ ସବୁ ତିଆରି କରିଛି କାଲି ସବୁ ଆପ୍ଲାଏ ହେଇଛି 22/9/2021 ନା ସାର୍ ସାର୍ କେମିକାଲ ଦୋକାନ ସେ ଯାହା ଦେଇଥିଲେ ତାହା ହିଁ ତ ମୁଁ କାମ କରିଥିଲି ଗୋଟେ ତିନି ଦିନ ଖଣ୍ଡେ କାମ ହୋଇଥିଲା ନା ସାର୍ ମଇଦା ଫଇଦା କିଛି ନାହିଁ ସାର୍ ମୁଁ କମ୍ପାନୀ ଚଲେଇନି ଦେଖନ୍ତୁ ମଇଦା ଗୋଟିଏ ବି ବସ୍ତା ବାହାରିବନି କୌଣସି ଜାଗାକୁ ପ୍ରଡ଼କ୍ସନ୍ ହେଉନି ସାର୍ ନା ସାର୍ ପ୍ରଡ଼କ୍ସନ୍ କରା ହେଇନି ମାଲ ସବୁ ତିଆରି କରି କାଲି ରଖା ହେଇଛି ମୁଁ ନୂଆ ସବୁ ତିଆରି କରିବା ପାଇଁ ସେ 15 ଦିନ 14-15 ଦିନ ହେଇଯିବ ନାହିଁ ସମ୍ପୂର୍ଣ୍ଣ ତ ଭୁଲ ମୁଁ ଆଉ କ'ଣ କହି କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି ମୁଁ ଲାଗିଛି କରିବି ବୋଲି 2-3 ଥର ଫେରିଲାଣି ଜିନିଷଟା ପ୍ରମାଣଟା ପାଇପାରିନି ବୋଲି ମୁଁ ଯାଇ କରିପାରିନି ନହେଲେ ଟ୍ରେଡ୍ ବାଲାଙ୍କ ଭାଇ ପାଖକୁ ବି ଯାଇଥିଲି 2 ଥର ଫେରିଲି କହିଲେ ଘରର ହୋଲ୍ଡିଂ ନମ୍ବରଟା ଆଣ ପହରଦିନ ଫେରି ଆଇଲି ଲେଙ୍କା ପାଖକୁ କାଲି ପହରଦିନ ଯାଇଥିଲି ସେଠୁ ଆଇକିରି ଏଇଠି ସନ୍ଧ୍ୟାବେଳକୁ ଭେଟିଲି କହିଲେ ତୁ ଯେ ତୁରନ୍ତ 3 ଦିନ ଭିତରେ କର ହୋଲ୍ଡିଂ ନମ୍ବରଟା କହିଲେ ଟ୍ରେଡ୍ କରିଆସ ହେଲେ ଟ୍ରେଡ୍ଟା ମୋର ହେଇନି ହେଲେ ମୁଁ ବାବୁ ଯାଇପାରିଲିନି ଟିକେ ନଜର ପକାନ୍ତୁ ଏଇ କେକ୍ ଉପରେ ଏହାକୁ ଦେଖିଲେ ଆପଣ କିଛି ଜାଣିପାରିବେ ନାହିଁ ଏଇ ଅଣ୍ଡା ଉପରେ ଟିକେ ନଜର ପକାନ୍ତୁ ଏସବୁ ହେଉଛି ପଚା ଅଣ୍ଡା ଏଥିରୁ ପ୍ରସ୍ତୁତ ହେଉଛି କେକ୍ ଓ ପାଉଁରୁଟି ସବୁଠୁ ବଡ଼ କଥା ହେଲା ଏସବୁ କେକ୍ ଅଣ୍ଡାରେ ପ୍ରସ୍ତୁତ ହେଉଥିଲେ ବି କୌଣସି ପ୍ୟାକେଟ୍ରେ ଲେଖାଯାଇ ନାହିଁ ଭେଜ୍ କି ନନ୍ଭେଜ୍ ବୋଲି କେକ୍ଗୁଡ଼ିକର ମାନ ନେଇ କିଛି ଦିନ ହେବ ସହରବାସୀ ଅଭିଯୋଗ କରିଆସୁଥିଲେ ଲଗାତାର ଏଭଳି ଅଭିଯୋଗ ପାଇବା ପରେ ସେହି ବେନାମୀ ପାଉଁରୁଟି ପ୍ରସ୍ତୁତ ହେଉଥିବା ଫ୍ୟାକ୍ଟ୍ରିଗୁଡ଼ିକୁ ଖୋଜିବାକୁ ଯାଇ ଶିଖରପୁର ଅଞ୍ଚଳରେ ଚଢ଼ାଉ କରିଥିଲା ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଓ ଖାଦ୍ୟ ସୁରକ୍ଷା ବିଭାଗ ରେଡ୍ ସମୟରେ ଅପମିଶ୍ରିତ ଓ ଅତି ନିମ୍ନମାନର ସାମଗ୍ରୀ ଦ୍ୱାରା ସମସ୍ତ ଖାଦ୍ୟ ପ୍ରସ୍ତୁତ ହେଉଥିବା ଜଣାପଡ଼ିଥିଲା ପରେ ଦୁଇଟି ଯାକ କମ୍ପାନୀକୁ ସିଲ୍ କରିଛି ସିଏମ୍ସି ଦୁଇଟା ଜାଗାରେ ଯେଉଁ ରେଡ୍ କଲୁ ଏଗୁଡ଼ା ସବୁ ଲୋକାଲ ବେକରୀ ଫ୍ୟାକ୍ଟ୍ରିଜ୍ ଗୁଡ଼ା ଏଗୁଡ଼ାକର ବଡ଼ ବ୍ରାଣ୍ଡ ନାହିଁ କେତେ ମାନେ ଗୋଟେ ଗୋଟେ ବ୍ରାଣ୍ଡ ନାଁରେ ମାର୍କେଟକୁ ତାଙ୍କ ଜିନିଷ ଗୁଡ଼ା ଛାଡ଼ ଦେଉଛନ୍ତି ତାଙ୍କ ନାଁରେ ଆଗରୁ କମ୍ପ୍ଲେନ୍ ଥିଲା ତାଙ୍କୁ ଆମେ ନୋଟିସ୍ ବି କରିଛୁ କିନ୍ତୁ ଏମାନେ କେହି ୟା ଉପରେ ରିପ୍ଲାଏ ଦେଲେନି କି ୟା ଉପରେ କିଛି ଆକ୍ସନ୍ ନେଲେନି ତ
ତେଣୁ ବାଧ୍ୟ ହୋଇକି ଆମେ ଆଜି ଏଟାକୁ ଚଢ଼ଉ କରିକି ସିଲ୍ କରୁଛୁ ସିଏମ୍ସି ତରଫରୁ। ଏବଂ ଯାହା ପାଇଲୁ ଏମାନେ ଦେ ଆର୍ ନଟ୍ ୟୁଜିଂ ଦ ର ମେଟେରିଆଲ୍ ଯେଉଁଟାକ ମେନ୍ ଆମର ୟୁଜ୍ ହୁଏ ବେକରୀରେ, ସେମାନେ ଷ୍ଟାଣ୍ଡାର୍ଡ଼ ର ମେଟେରିଆଲ୍ ୟୁଜ୍ କରୁନାହାନ୍ତି, ଇଭେନ୍ ଇଫ୍ ଏକ୍ସପାରି ପ୍ରଡ଼କ୍ଟ ଗୁଡ଼ାକ ବି ୟୁଜ୍ କରିଦେଉଛନ୍ତି। ଆଣ୍ଡ ପର୍ଟିକୁଲାର୍ଲି ଯେଉଁ ଏଗ୍ଟାକୁ ୟୁଜ୍ କରୁଛନ୍ତି ଦ୍ୟାଟ୍ ଏଗ୍ ଇଜ୍ ନଟ୍ ଅ ଗୁଡ଼୍ କ୍ୱାଲିଟି ଏଗ୍, ଏଗୁଡ଼ାକ ସବୁ ପଚା ଅଣ୍ଡା ଗୁଡ଼ାକ ନେଇକି ମାର୍କେଟ୍ରୁ ଶସ୍ତାରେ ଏମାନେ ଏଇଟା ୟୁଜ୍ କରିଦେଉଛନ୍ତି। ବିଭିନ୍ନ ପ୍ରକାର ସାମଗ୍ରୀ ତା'ର ଅଛି ଯେଉଁଟାକି ଏକ୍ସପାରି ଡେଟ୍ ହୋଇଯାଇଛି, ଯେଉଁ ର ମେଟେରିଆଲ୍ସ ୟୁଜ୍ ହେଉଛି ତା'ର ସବୁ ଡେଟ୍ ପଳେଇଛି ଏବଂ ତା'ର ଲାଇସେନ୍ସ ନାହିଁ। ଚୋରାରେ ସେ ତା'ର ଚଲେଇଥିଲା ଏବଂ ବିଭିନ୍ନ ଜାଗାକୁ ସପ୍ଲାଏ କରୁଥିଲା, ତେଣୁ ଆମେ ଦେଖିଲୁ ଏବଂ ନେକେଡ୍ ଆଇ ଯେଉଁ ଦେଖିଲୁ ଯାହା ସବୁ କେକ୍ ଫେକ୍ ଅଛି ବହୁତ ଖରାପ ଅବସ୍ଥାରେ ଅଛି, ଏବଂ ତାକୁ ବର୍ତ୍ତମାନ ଆମେ ସାମ୍ପଲ୍ ନେବୁ, ସାମ୍ପଲ୍ ନେଇକି ଲାବୋରେଟୋରୀ ପଠାଇବୁ ଏବଂ ଲାବୋରେଟୋରୀ ରିପୋର୍ଟ ଆସିବା ଯେ କମ୍ପାନୀକୁ ଆମେ ସିଲ୍ କରିବୁ। କଟକ ସହରରେ ଛତୁ ଫୁଟିଲା ଭଳି ଏଭଳି କାରଖାନା ଚାଲୁଛି, କିପରି ପ୍ରଶାସନ ଏସବୁର ଟେର୍ ପାଉନି ତାହା ବଡ଼ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ମୋଟୁ ଥାନା ଆଇଆଇସି ସୁଶାନ୍ତ କୁମାର ସାହୁ। ଆଜି ତାଙ୍କୁ ଭିଜିଲାନ୍ସ କୋର୍ଟରେ ହାଜର କରାଯିବ। ଗତକାଲି ତାଙ୍କଠାରୁ 2,80,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଫୁଲନଖରା ସମେତ ସରକାରୀ ବାସଭବନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। କଟକ ଓ ଭୁବନେଶ୍ୱର 7 ବ୍ୟାଙ୍କର ପାସ୍ବୁକ୍ ଓ ଜମି କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ସବୁ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯିବା ସହିତ ଆକାଉଣ୍ଟ ଡିଟେଲ୍ସ ଓ ଇନ୍ସୁରାନ୍ସ ପଲିସିଗୁଡ଼ିକର ତଥ୍ୟ ବାହାର କରିଛି ଭିଜିଲାନ୍ସ। ତାଙ୍କ ସ୍ତ୍ରୀଙ୍କ ନାମରେ 25,00,000 ଟଙ୍କାର ଜମି କିଣାଯାଇଥିବାର ସୂଚନା ମିଳିଛି। ମାଲକାନଗିରି ମୋଟୁ ଥାନାର ଆଇଆଇସି ସୁଶାନ୍ତ କୁମାର ସାହୁ ତାଙ୍କର ଇଲିଗାଲ୍ ସୋର୍ସ ଅଫ୍ ଇନକମ୍ରୁ ଟଙ୍କା ଆଣିଛନ୍ତି, ଏମିତି ଖବର ଥିଲା। ତାଙ୍କର ଘରଟି ଅଛି ଆମର ନାକରା ଗାଁରେ, ସେଠି ଯାଉଛନ୍ତି ଏମିତି ଖବର ଥିଲା। ସେ ଖବର ବିଷୟରେ ଆମର ଟିମ୍ ଫର୍ମ କରିଥିଲେ, ଖୋର୍ଦ୍ଧା ପାଖରେ ତାଙ୍କୁ ତାଙ୍କର ଗାଡ଼ିକୁ ଇଣ୍ଟରସେପ୍ଟ କରିଥିଲେ। ଗାଡ଼ିରେ ନିଜ ଥିଲା ଆଉ ତାଙ୍କର ଫ୍ୟାମିଲିକୁ ବି ଆଣିଥିଲେ ଅର୍ ଗାଡ଼ିର ସର୍ଚ୍ଚ ପର୍ସନାଲ ସର୍ଚ୍ଚ ସବୁ କରିଥିଲେ। ସେ ସମୟରେ 2,80,000 କ୍ୟାସ୍ ଯେଉଁଟା ସିଜ୍ ହେଇଥିଲା ଗୋଟେ ୱିଟନେସ୍ ପ୍ରେସେନ୍ସରେ ହେଇଛି। ତାପରେ ତାଙ୍କୁ ସେ କ୍ୟାସ୍ ବିଷୟରେ ଆମେ ଇଣ୍ଟରାଗେଟ୍ କଲେ ସେ କିଛି ସାଟିସ୍ଫାକ୍ଟ୍ରି କିଛି କହିପାରୁନାହାନ୍ତି। ଆଜି କୋର୍ଟରେ ଫରୱାର୍ଡ ହେବ। ରାଜଧାନୀରେ ମାତିଛନ୍ତି ରାଜସ୍ଥାନୀ ରାକେଟ୍, ମନ ଇଚ୍ଛା ଘରକୁ ପଶୁଥିବା ବେଳେ ସିସିଟିଭିରେ କଏଦ ହୋଇଛି ଭିଜୁଆଲ। ଡୋନେସନ ନାଁରେ ଟଙ୍କା ଦେବାକୁ ବାଧ୍ୟ କରୁଥିଲେ, ଏଭଳି 3 ନାବାଳିକାଙ୍କୁ ଅଟକ ରଖିଛି ଖଣ୍ଡଗିରି ପୋଲିସ। ପ୍ରାୟ 50 ନାବାଳିକା ରାଜସ୍ଥାନରୁ ଓଡ଼ିଶା ଆସି ବିଭିନ୍ନ ଲୋକଙ୍କ ଘରକୁ ଓ ଦୋକାନକୁ ଯାଇ ଟଙ୍କା ମାଗୁଥିବା ଜଣାପଡ଼ିଛି। ଜଣେ ବ୍ୟକ୍ତିଙ୍କ ଘର ଓ ଦୋକାନକୁ ଯାଇ ଟଙ୍କା ମାଗିବା ମଧ୍ୟ ସିସିଟିଭିରେ କଏଦ ହୋଇଛି। ଏ ନେଇ ସମ୍ପୃକ୍ତ ବ୍ୟକ୍ତି ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି। ଜବରଦସ୍ତି କଲେ 50-100 ଯାହା ବି ଅଛି ଦିଅନ୍ତୁ, ମୁଁ ଦେଲିନି। ତାପରେ ମୁଁ ଗୋଟେ ଘଣ୍ଟା ଫଲୋ କଲି, ସେ ଅପ୍ ଟୁ ଡୁମଡୁମା ପର୍ଯ୍ୟନ୍ତ ଫଲୋ କଲି। ରାସ୍ତାଘାଟରେ ଯେତେ ସବୁ ଅଛି ସମସ୍ତଙ୍କ ଭିଜୁଆଲ୍ ବି ମୁଁ ରଖିଛି। ତ ଜଣଙ୍କ ଗ୍ୟାରେଜ୍ ଭିତରେ ପଶିଗଲେ, ଜଣଙ୍କ ଇଏ ଘର ଭିତରକୁ ଆଉ ଜଣେ ପଶିଗଲେ, ରାସ୍ତାରେ ଯିଏ ଆସିଲା ବାଇକ୍ ବାଲା ସମସ୍ତଙ୍କୁ ଅଟକେଇକି ପଇସା ମାଗୁଛନ୍ତି। ତ ହଁ, ଡୋନେସନ୍ ନାଁରେ ଆଙ୍କର କିଛି ଅର୍ଗାନାଇଜେସନ୍ ହିଁ ନାହିଁ। ତ ଏମାନେ ଦେଖୁଛନ୍ତି ଯଦି କେଉଁଠି କେହି ନଥିବେ କିଛି ଜିନିଷ ବି ନେଇକି ପଳେଇବେ, ସେ ଜାଗାରେ ଯଦି କେହି ନଥିବେ ପର୍ଟିକୁଲାର ପ୍ଲେସ୍ରେ ତ ସେ ଜିନିଷ ବି କିଛି ନେଇକି ପଳେଇବେ, ଚୋରି କରିବେ। ତ ଏମାନେ ଆସିକି ଏଇ ମୌକାରେ ହିଁ ଫାଇଦା ଉଠାଉଛନ୍ତି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପିଏଚ୍ଡି ସ୍କଲାର ଛାତ୍ରୀମାନଙ୍କ ରେଜଲ୍ଟ ପ୍ରକାଶ ହେବାର ପ୍ରକ୍ରିୟା ସରିଛି, ତେବେ ୱେବ୍ସାଇଟ୍ରେ ଫଳ ପ୍ରକାଶ ପାଇବ। ଏ ନେଇ ପ୍ରତିକ୍ରିୟା ରଖିଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ଶ୍ରୀମତୀ ଅପରାଜିତା ଚୌଧୁରୀ। ଯେଉଁମାନେ ପିଏଚ୍ଡି ଛାତ୍ରୀ ଅଛନ୍ତି ସେମାନେ କ୍ୟାମ୍ପସ୍ ଆସି ନିଜର ଅଧ୍ୟୟନ କରିବା ପାଇଁ ସେ କହିଛନ୍ତି। ଛାତ୍ରୀଙ୍କ ପାଇଁ କ୍ୟାମ୍ପସ୍ରେ ହଷ୍ଟେଲର ସୁବିଧା କରାଯାଇଛି, ତେଣୁ ଘରେ ନ ରହି କ୍ୟାମ୍ପସ୍ ଆସିବାର ଅଭ୍ୟାସ ରଖନ୍ତୁ ବୋଲି ଭିସି କହିଛନ୍ତି। ଗତ ବର୍ଷ ଆମର ପ୍ରଥମ ଥର ପାଇଁ ଯେଉଁମାନେ ପିଏଚ୍ଡି କୋର୍ସ ୱାର୍କ କରିସାରିଥିଲେ, ସେମାନେ କୋର୍ସ ୱାର୍କ କରିକି କେବଳ ପିଏଚ୍ଡି ରେଜିଷ୍ଟ୍ରେସନ ସମୟରେ ହେଇସାରିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଯେଉଁମାନେ ପିଏଚ୍ଡି ସ୍କଲାର ମାନେ ରେଜିଷ୍ଟ୍ରେସନ କରିସାରିଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ, ସେମାନେ ଏଠିକି କ୍ୟାମ୍ପସ୍ରେ ଆସିକି ପିଏଚ୍ଡି ସେମାନେ କରିବା ଉଚିତ, କିନ୍ତୁ ସେମାନେ ଆସିକି ଏଠି କ୍ୟାମ୍ପସ୍ରେ କରୁନାହାନ୍ତି। ତାଙ୍କର 6 ଯେଉଁ 6 ରିପୋର୍ଟ ଦେବା କଥା ମଧ୍ୟ ତାଙ୍କର ସୁପରଭାଇଜରଙ୍କ ଥ୍ରୁରେ ବହୁତ ଜଣ କ୍ୟାଣ୍ଡିଡେଟ୍ ସେମାନେ ଆସିକି କାମ କରୁନାହାନ୍ତି। ତାଙ୍କ 6 ଯେଉଁ ଆନୁଆଲ 6 ରିପୋର୍ଟ ମଧ୍ୟ ଦିଆ ହେଇପାରୁନି। ଯଦି ଏମିତି ଲାଗ 2 ରିପୋର୍ଟ ତାଙ୍କର ନ ଦିଆହେବ
ରେଜିଷ୍ଟ୍ରେସନ ମଧ୍ୟ କ୍ୟାନସଲ ହୋଇଯାଇପାରେ କାରଣ ରୁଲ ଅନୁସାରେ ସେମାନେ ଆସିକି ଏଠି କ୍ୟାମ୍ପସରେ ରହିକି ତାଙ୍କ ପାଇଁ ଆମର ହଷ୍ଟେଲ ରେଡି ହୋଇକି ଅଛି କିନ୍ତୁ ସେମାନେ ଆସିକି ଏଠିକି କାମ କରିବା କଥା। ସମୟ ଅଛି ବୁଲେଟିନ୍ କୋଡ୍ ରଖିବା। ନମସ୍କାର।